ନମସ୍କାର, ଜୟ ଜଗନ୍ନାଥ। ମୋର ଜଣେ ବଡ଼ ଭାଇ ସଦାବେଳେ ଆମକୁ ଛୋଟବେଳେ କୁହନ୍ତି, ଯେତେବେଳେ ଆମେ ତାଙ୍କ ସହିତ ଲାଗୁ ସେ ଚିଡ଼ି ଯାଆନ୍ତି। କୁହନ୍ତି କି, ମଣିଷ ଆକୃତି ପଶୁ ପ୍ରକୃତି ତୁମମାନଙ୍କର। ସେତେବେଳେ ଆମେ କଥାଟାକୁ ଥଟ୍ଟାରେ ଉଡ଼େଇ ଦେଉଥିଲୁ, କିନ୍ତୁ ଏବେ ଜାଣୁଛୁ ଯେ ଆମେ ତ ମଣିଷ, ହାତ ଗୋଡ଼ ନାକ ପାଟି ସବୁ କିଛି ଅଛି, ହେଲେ ଜାଣିପାରୁଛୁ ଆମେ ପଶୁ ପରି ବ୍ୟବହାର ସମସ୍ତଙ୍କୁ ଆମେ କରୁଛେ। ସେଇଥିରୁ କିଛି ଗୋଟେ କଥା ଯେମିତିକି ମନକୁ ଆସିଲା, ସେଟା ନିରାଟ ସତ୍ୟ କଥା। ମରଣ ବୁଝେନା ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେନା ଧନୀ କି ଗରିବ, ସତ୍ୟ ଏକା ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛେ, ଫୁଙ୍ଗୁଳା ଯିବା ତ ଚାଲି, କାହିଁକି କରୁଛୁ ଗର୍ବ ଅହଙ୍କାର, ଏ ଶରୀର ତ ମାଟି ବାଲି। ହାଡ଼ ମାଂସରେ ଗଢ଼ା ତ ଶରୀର, ଯିବ ଦିନେ ପଚି ସଢ଼ି, ଦାନ ଧର୍ମ କରି ଜୀବନ ତ ବିତୁ, ତ୍ୟାଗ କରି ଅହଙ୍କାର। ମାଟିର ମଣିଷ ଦିନେ ମାଟିରେ ହିଁ ମିଶିବ, ମିଛେ ଖାଲି ରଡ଼ି କରେ ମୋର ମୋର। ଏ ଧନ ଜନ ଯୌବନ କେହି ନୁହେଁ ଆପଣାର, ଧର୍ମ ଆଉ କର୍ମ ଏକା ହିଁ ନିଜର, ରାମ ନାମ ହିଁ ମୁଖେ ସତ୍ୟର ଆଧାର। ଏଠି ମହମବତୀ ଲଗାଇ ମୃତକଙ୍କୁ ମନେ ପକାଯାଏ, କିନ୍ତୁ ଜନ୍ମଦିନରେ ମହମବତୀ ଲିଭାଇ ଜନ୍ମଦିନ ମନୋରଞ୍ଜନ ପାଳନ କରାଯାଏ। ଜୀବନଟା ସାରା କାନ୍ଥରେ ଲାଗିଥିବା କଣ୍ଟାଟି ଅକାରଣେ ସଜା ପାଏ, କିନ୍ତୁ ଏଠି ଟଙ୍ଗା ହୋଇଥିବା ଫଟୋଟି ମିଛଟାରେ ପ୍ରଶଂସା ସାଉଁଟି ଥାଏ। ଏଠି ପାଉଁଜିର ମୂଲ୍ୟ ହଜାର ହଜାର ଟଙ୍କାରେ କିଣାଯାଏ, ହେଲେ ସେ ପାଦରେ ସଜାଯାଏ, କିନ୍ତୁ ଟିକିଲିର ମୂଲ୍ୟ 5 ଟଙ୍କା ହେଲେ ସେ ମଥାରେ ସଜାଯାଏ। ଚପଲଟି ଆମର ଯେତେ ଦାମୀ ହେଲେ ବି ତାକୁ ପାଦ ତଳେ ରଖାଯାଏ। ଏଠି ସିନ୍ଦୁରର ମୂଲ୍ୟ ମାତ୍ର 1 ଟଙ୍କା ହେଲେ ସେ ମା ମଥାରେ ଶୋଭା ପାଏ ଏବଂ ପୂଜା ହିଁ ପାଏ। ଏଠି ମୂଲ୍ୟର କିଛି ମହତ୍ତ୍ୱ ନଥାଏ, ଏଠି କର୍ମ ଆଉ ଧର୍ମର ହିଁ ମହତ୍ତ୍ୱ ରହିଥାଏ। ଘରେ ରହିଥିବା ଗୀତା, ଭାଗବତ, କୁରାନ ଆଉ ବାଇବେଲ, ସେମାନେ ଏଠି ନିଜ ନିଜ ଭିତରେ ଲଢ଼େଇ କରନ୍ତି ନାହିଁ। ଆଉ ଯେଉଁମାନେ ସେମାନଙ୍କ ପାଇଁ ଲଢ଼ନ୍ତି, ଦୁର୍ଭାଗ୍ୟବଶତଃ ସେମାନେ ତ ସେସବୁ କେବେ ପଢ଼ନ୍ତି ହିଁ ନାହିଁ। ଲୁଣ ପରି କଟୁ କଥା କହୁଥିବା ବ୍ୟକ୍ତିଟି ପ୍ରକୃତ ବନ୍ଧୁଟିଏ ହୋଇଥାନ୍ତି। ମିଠା ମିଠା କଥା କହୁଥିବା ବ୍ୟକ୍ତି ଉପରେ ଉପରେ ପାଣି ସିଞ୍ଚି ସିଞ୍ଚି ଭିତରେ ସିଏ କାଟି ଦେଇଥାନ୍ତି। ଇତିହାସ ସାକ୍ଷୀ ଅଛି ଆଜି ପର୍ଯ୍ୟନ୍ତେ ଯେ କି ଲୁଣରେ କେବେ ପୋକ ଲାଗିନାହିଁ, କିନ୍ତୁ ମିଠା ଯେତେ ଦାମୀ ହେଲେ ବି ସେଥିରେ ସଦାସର୍ବଦା ପୋକ ଲାଗି ଯାଇଥାନ୍ତି। ଏଠି ଜହର ସମାନ ମଦ ବିକୁଥିବା ବ୍ୟକ୍ତିଟି ନିଶ୍ଚିନ୍ତରେ ଦୋକାନ ଖୋଲନ୍ତି, ହେଲେ ଅମୃତ ସମାନ କ୍ଷୀର ବିକୁଥିବା ମହାନ ବ୍ୟକ୍ତିଟି ରାତି ନ ପାହୁଣରୁ ବାର ଦ୍ୱାର କବାଟ ବାଡ଼ାନ୍ତି। ଆମେ ଏପରି ଅଜବ ମଣିଷ, ତାଙ୍କୁ ବାର ବାର ପଚାରୁଥାନ୍ତି, ଆପଣ ତ କ୍ଷୀରରେ ପାଣି ମିଶାଇ ନାହାନ୍ତି? କିନ୍ତୁ ଲୋକମାନେ ଏଠି ମଦ ପରି ବିଷରେ ପାଣି ମିଶାଇ ମିଶାଇ ପିଅନ୍ତି। ବାଃ ରେ ମଣିଷ ବାଃ! ଏ ମଣିଷର ବୁଦ୍ଧି ଏତେ ଯେ ପୋଖର, ତାକୁ ପଶୁ କହିଲେ ବାଧି ଯାଇଥାଏଟି, ପୁଣି ସିଂହ କହିଲେ ଛାତି ଚଉଡ଼ା ହୋଇଯାଏଟି, କିନ୍ତୁ ବାସ୍ତବରେ ସେ ସିଂହଟି ଗୋଟିଏ ପଶୁ ହିଁ ହୋଇଥାଏଟି। ହେଲେ ଆମେ ପା ମଣିଷ, ବୁଝିବାକୁ ଅରାଜି, ନିଜ ଅହଙ୍କାର ବଳରେ ବୁଡ଼ି ରହିଛେଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।